ଏହି ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ପ୍ରତିଦିନ ଚାହା ପିଇବା ଯୋଗୁଁ ଆମ ଶରୀରରେ ଏହାର କେମିତି କୁପ୍ରଭାବ ପଡ଼ିଥାଏ। ଆଜିଠାରୁ 200 ବର୍ଷ ପୂର୍ବେ ଚାହା ଆମ ସଂସ୍କୃତିରେ ନଥିଲା, ନା କୌଣସି ଘରେ ଚାହା ତିଆରି ହେଉଥିଲା। ଏହା ଇଂରେଜମାନଙ୍କ ପ୍ରଭାବ ଯେ ଚାହା ଆମ ସଂସ୍କୃତିରେ ପ୍ରବେଶ କଲା। ଆଜିକାଲି ଆପଣ ଯେଉଁଠି ଯାଆନ୍ତୁ, ଅତିଥି ହିସାବରେ ପ୍ରଥମେ ଆପଣଙ୍କୁ ଚାହା ପିଇବା ପାଇଁ ଦିଆଯାଇଥାଏ। ଚାହାକୁ ଲୋକମାନେ ଅଭ୍ୟାସ ବା ଜୀବନର ଏକ ଅତ୍ୟାବଶ୍ୟକ ଅଭ୍ୟାସ ବନେଇ ଦେଇଛନ୍ତି। ଆଜି ମୁଁ ଆପଣଙ୍କୁ ବତେଇବି ଚାହା ପିଇବା ଦ୍ୱାରା କି କ୍ଷତି ହୋଇଥାଏ। ପ୍ରଥମଟି ହେଲା, ସକାଳେ ଖାଲି ପେଟରେ ଚାହା ପିଇବାର ବହୁତ ଲୋକଙ୍କର ଅଭ୍ୟାସ ଥାଏ। ଯଦି ଆପଣ ଖାଲି ପେଟରେ ଚାହା ପିଇଲେ, ତେବେ ହଠାତ୍ ପେଟରେ ଏସିଡ଼ିଟି ବଢ଼ିଯାଇଥାଏ ଏବଂ ପାକସ୍ଥଳୀରେ ଯେଉଁ ହଜମକାରୀ ରସ ବାହାରିଥାଏ, ତା'ର ବାହାରିବା ପ୍ରକ୍ରିୟାକୁ ଚାହା ରୋକି ଦେଇଥାଏ, ଯାହାଦ୍ୱାରା ଗ୍ୟାସ୍ ଫର୍ମେସନ୍ ହୋଇଥାଏ ଏବଂ ପାକସ୍ଥଳୀ ଭଲସେ କାର୍ଯ୍ୟ କରିନଥାଏ, ଯାହାଦ୍ୱାରା ମଳକଣ୍ଠ ରୋଗ ହୋଇଥାଏ ଏବଂ ଏହା ଭୋକକୁ ମଧ୍ୟ ମାରି ଦେଇଥାଏ ଏବଂ ଭୋକ ଲାଗିନଥାଏ। ଦ୍ୱିତୀୟଟି ହେଲା, ଯଦି ଆପଣ ଦିନରେ 4ରୁ 5 କପ୍ ଚାହା ପିଉଛନ୍ତି, ତ ଆପଣ ନିଦ ନ ଆସିବା ରୋଗକୁ ଆମନ୍ତ୍ରଣ କରୁଛନ୍ତି। ଅଧିକ ଚା ପିଇବା ଇନସୋମ୍ନିଆ ରୋଗର ମୁଖ୍ୟ କାରଣ ହୋଇଥାଏ। ତୃତୀୟଟି ହେଲା, ଯଦି ଆପଣ କିଛି ଖାଇବା ପରେ ଚାହା ପିଉଛନ୍ତି, ତେବେ ଖାଦ୍ୟରେ ଥିବା ଆଇରନ୍ ଆପଣଙ୍କ ଶରୀରକୁ ମିଳିନଥାଏ, କାରଣ ଚାହାରେ ଟ୍ୟାନିକ୍ ଏସିଡ୍ ଥାଏ। ଖାଇସାରି ଚାହା ସେବନ କଲେ ଚାହାରେ ଥିବା ଟ୍ୟାନିକ୍ ଏସିଡ୍ ଖାଦ୍ୟରେ ଥିବା ଆଇରନ୍ ସହିତ କମ୍ବାଇନ୍ ହୋଇଯାଏ, ଯାହାଦ୍ୱାରା ଶରୀରରେ ଆଇରନ୍ର ଅଭାବ ହୋଇଥାଏ, ଯାହା ଫଳରେ ରକ୍ତରେ ଥିବା ଲୋହିତ ରକ୍ତକଣିକାର ପରିମାଣ କମିଯାଇଥାଏ। ଚତୁର୍ଥଟି ହେଲା, ଚାହାରେ ବହୁତ ପରିମାଣରେ କ୍ୟାଫିନ୍ ଥାଏ। ଚାହାରେ କଫିରୁ ମଧ୍ୟ ଅଧିକ କ୍ୟାଫିନ୍ ଥାଏ। କ୍ୟାଫିନ୍ ରକ୍ତରେ ପ୍ରବେଶ କଲେ ରକ୍ତଚାପ ବଢ଼ିଯାଇଥାଏ, ଯାହା କିଡ୍ନି ଉପରେ ପ୍ରଭାବ ପକାଇଥାଏ ଏବଂ ଯଦି କୌଣସି ବ୍ୟକ୍ତିକୁ ଉଚ୍ଚ ରକ୍ତଚାପ ଥାଏ, ତେବେ ତାଙ୍କୁ ଚାହା ଆଦୌ ସେବନ କରିବା ଉଚିତ ନୁହେଁ। ପଞ୍ଚମଟି ହେଲା, ଆମର ଚାହାର ଅଭ୍ୟାସ ଥିବା ହେତୁ ଯେଉଁଠି ବାହାରକୁ ଯାଇଥାଉ, ସେଠି ରାସ୍ତାରେ ବିକ୍ରି ହେଉଥିବା ଚାହାକୁ କିଣି ପିଇ ଦେଇଥାଉ। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଯେ ରାସ୍ତା କଡ଼ରେ ବିକ୍ରି କରୁଥିବା ଚାହା ଦୋକାନୀ ତାଙ୍କ ଚାହା ପାତ୍ରରୁ ପୁରୁଣା ପତିକୁ ବାହାର କରିନଥାନ୍ତି। ସେହି ପୁରୁଣା ପତି ଯାହାକି ବାରମ୍ବାର ଫୁଟିଲା ପରେ ବିଷାକ୍ତ ହୋଇଯାଇଥାଏ। ଆମେ ସେହି ପତିରୁ ବାହାରୁଥିବା ରସକୁ ଚାହା ଆକାରରେ ପିଇଥାଉ। ଯଦି ଚାହା ପିଇବା ଏତେ ଜରୁରୀ ହୋଇଥାଏ, ତେବେ ବାହାରେ ବିକ୍ରି ହେଉଥିବା ଚାହାକୁ ଆଦୌ ପିଅନ୍ତୁ ନାହିଁ। ଘରେ ତିଆରି କରି ପିଅନ୍ତୁ ଏବଂ ଥରେ ଚାହା ତିଆରି କଲା ପରେ ସବୁ ଚାହାପତିକୁ ଫୋପାଡ଼ି ଦିଅନ୍ତୁ। ଆଉ ଗୋଟିଏ କଥା କହି ରଖେ, ଚାହାକୁ ଥର୍ମୋଫ୍ଲାସ୍କରେ ଷ୍ଟୋର୍ କରି ପିଅନ୍ତୁ ନାହିଁ। ଏହା ମଧ୍ୟ ଶରୀର ଉପରେ କୁପ୍ରଭାବ ପକାଇଥାଏ। ଷଷ୍ଠଟି ହେଲା, ସାଧାରଣତଃ ଆମେ କ୍ଷୀରରେ ତିଆରି ଚାହା ପିଇଥାଉ ଏବଂ ଏଥିରେ ଚିନିର ପରିମାଣ ମଧ୍ୟ ପ୍ରଚୁର ଥାଏ। ସମୁଦାୟ ଦେଖିବାକୁ ଗଲେ ଗୋଟିଏ କପ୍ ଚାହାରେ 50 କ୍ୟାଲୋରି ଶକ୍ତି ରହିଥାଏ। ଯଦି ଆପଣ ଗୋଟିଏ ଦିନରେ 4ରୁ 5 କପ୍ ଚାହା ପିଉଛନ୍ତି, ତେବେ ଆପଣ 200ରୁ 250 କ୍ୟାଲୋରି ଶରୀରକୁ ନେଉଛନ୍ତି। ଏହା ମୋଟାପାକୁ ବଢ଼ାଇବା ସହିତ କୋଲେଷ୍ଟ୍ରଲକୁ ମଧ୍ୟ ବଢ଼େଇଥାଏ ଏବଂ ଆପଣଙ୍କୁ ଜଣାପଡ଼ିନଥାଏ। ଶେଷଟି ହେଲା, ଇଂଲେଣ୍ଡ ଜର୍ନାଲରେ ପ୍ରକାଶିତ ଏକ କେସ୍ ଷ୍ଟଡିରୁ ଜଣାଯାଏ ଯେ ଅଧିକ ଚାହା ପିଉଥିବା ଲୋକଙ୍କୁ ଅଷ୍ଟିଓଫ୍ଲୋରୋସିସ୍ ରୋଗ ହୋଇଥାଏ, କାରଣ ଚାହାରେ ଥିବା ଫ୍ଲୋରିନ୍ ହାଡ଼କୁ କମଜୋର କରିଥାଏ। ଏହା ଥିଲା ଚାହା ପିଇବା ଯୋଗୁଁ ଦେଖାଯାଉଥିବା କେତୋଟି ସମସ୍ୟା। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।